ଚିକିତ୍ସାଳୟରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ମାସରେ ଖରିଆର ଏବଂ ନୂଆପଡ଼ାଠାରେ ଏ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୁଏ ଏବଂ ଏଠି ଭିନ୍ନକ୍ଷମମାନଙ୍କୁ ତାଙ୍କର ସାର୍ଟିଫିକେଟ୍ ପ୍ରଦାନ କରାଯାଏ। ଆସନ୍ତୁ ଆଜି ଆପଣ ଦେଖୁଥିବେ ମୋ ପଛପଟେ କେତେ ଲମ୍ବା ଲାଇନ୍ ଲାଗିଛି। ଏଇ ଯେଉଁ ଭିନ୍ନକ୍ଷମ ଆପଣ ଦିବ୍ୟାଙ୍ଗମାନେ ଆସିଛନ୍ତି ତାଙ୍କର ପ୍ରମାଣପତ୍ର ନେବା ପାଇଁ ସେମାନଙ୍କୁ ଚେକ୍ କରାଯାଏ ଏବଂ ପ୍ରମାଣପତ୍ର ଦିଆଯିବ। ଦେଖନ୍ତୁ କେତେ ଭିଡ଼ ଲାଗିଛି ମୋ ପଛପଟେ। ଆସନ୍ତୁ ଆମର ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଭିନ୍ନକ୍ଷମ ସୁରକ୍ଷା ସମିତି ଯେଉଁ ଅଛି ତାଙ୍କର ସଭାପତି ଅଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ଦେବା। ସାର୍ କହନ୍ ଯେ ଆଜି ଯେନ୍ ଭିଡ଼ ଅଛେ କେତେ ଲାଗି ଏତେ ଭିଡ଼ ଅଛେ କାରଣ ଅସୁବିଧା? ଆଜ୍ଞା ଦେଖନ୍ ଆମର ପ୍ରତ୍ୟେକ ଆମର ମେଡ଼ିକାଲ ବସୁଛି ମାସର ପହିଲା ଶୁକ୍ରବାର ନୂଆପଡ଼ାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଉ 3 ନମ୍ବର 4 ନମ୍ବର ଶୁକ୍ରବାର ଚତୁର୍ଥ ଶୁକ୍ରବାର ଆମର ଖରିଆ। କିନ୍ତୁ ଆଜ୍ଞା ବର୍ତ୍ତମାନ ଆମର ଲୋକର ପାଖେ ଅଫଲାଇନ୍ ସାର୍ଟିଫିକେଟ୍ ବହୁତ ଅଛି, ହାତଲେଖା ସାର୍ଟିଫିକେଟ୍, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେମାନେ ପେନ୍ସନ୍ ପାଉଥିଲେ এই ମାସେ ସେମାନଙ୍କୁ ବନ୍ଦ କରୁଛନ୍। ପ୍ରାୟ ଅଫଲାଇନ୍ ସାର୍ଟିଫିକେଟ୍ ହୋଲ୍ଡରকে ପେନ୍ସନ୍ ବନ୍ଦ କରୁଛନ୍ আর ହେତିର୍ ଲାଗି ଏକା ଆଜି ଟିକେ ଜଣା ସୁବିଧା କାଣା ଅଛି ଅସୁବିଧା କାଣା ଅଛି ଯେନ୍ ସାମର୍ଥ୍ୟ ଶିବିର ସୁବିଧା କାଣା ଅଛି ଅସୁବିଧା କାଣା? ମୋ ନାଁ ଦିଲ୍ଲୀପ ଷଡ଼ଙ୍ଗୀ, ଜିଲ୍ଲା ଭିନ୍ନକ୍ଷମ ସମିତିର ମୁଁ ସମ୍ପାଦକ ହିସାବରେ କାମ କରୁଛେ। ଆଉ ଆମର ପ୍ରେସିଡେଣ୍ଟ ଯେନ୍ତା କହିଲେ ଯେ ପ୍ରତ୍ୟେକ ମାସରେ 2 ଥର ଆମର ନୂଆପଡ଼ାରେ କ୍ୟାମ୍ପ ହେଉଛି। ଆଉ ଆମେ ତ ଗଲା ଜାନୁଆରୀରେ ଆମର ପ୍ରତ୍ୟେକ ବ୍ଲକରେ ଝିଅ ହୋଇ ସାମର୍ଥ୍ୟ ଶିବିର ବି ହେଇଥିଲା। ଆଉ ପ୍ରାୟ ଲୋକ ସାର୍ଟିଫିକେଟ୍ ଯେନ୍ ଅଫଲାଇନ୍ ସାର୍ଟିଫିକେଟ୍ ଥିଲା ୟୁଡିଆଇଡି କଲେଜକୁ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା କରବା ଲାଗି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ତିଆରି କରିଛନ୍। ତ ସେଥିର୍ ଲାଗି ନେଇକି ଇ ମାସରେ କଲେକ୍ଟର ଷ୍ଟ୍ରିଟ୍ ଅର୍ଡ଼ର କରିଛନ୍ କି ଯେମାନଙ୍କର ଅଫଲାଇନ୍ ସାର୍ଟିଫିକେଟ୍ ଅଛି ସେମାନେ ପେନ୍ସନ୍ ବନ୍ଦ କରିଦିଆଯାଇଛି। ତ ପ୍ରାୟ ଲୋକଟା ରିଜେକ୍ଟ ହେଇଛେ, ପ୍ରାୟ ଲୋକର ଆଗରୁ ବହୁତ ଆପ୍ଲାଏ କରୁଛନ୍ ବୁଝି ନାଇଁ ପାରବାର୍। फिर भी टिके आज गहली होचे और टिके ब्लॉक प्रशासन काना कोले सेमाने उपकृत दिबा काना कोले सेमाने पेंशन पाइबा भिन्नक्षमन के में परामर्श देमु कि यथा शीघ्र यदि तांकर हाथ लेखा सर्टिफिकेट अच्छे से ऑनलाइन सर्टिफिकेट में कन्वर्ट करन यूडीआईडी सर्टिफिकेट दियन तापर से गवर्नमेंट सब सुविधा पाई पारे। देखुले पूर्वर जो माने हाथ लेखा सर्टिफिकेट पाइले से पेंशन बनी जाइए से कंप्यूटराइज सर्टिफिकेट नेबे किंबा नुआ नवीकरण कले से पेंशन पाइपर। नूआपड़ा जिला खरियार उपखंड चिकित्सालय रुद्रराज बाग सहित मोहम्मद कलीम को रिपोर्ट न्यूज़ 26।